ଜଗନ୍ନାଥ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଅବିକା ସନ୍ଧ୍ୟା 7ଟା ହେଲାଣି। ଆକ୍ଚୁଆଲି ବସିକି ଚା ପିଉଛି, ଚା ବିସ୍କୁଟ୍। ତ ଆଜି ଦିନରେ ମୁଁ ଭିଡ଼ିଓ ଦିନରେ କରିପାରିଲିନି, କାହିଁକିନା ମୋ ସାନ ଭାଇ ଆସିଛି। ତାପରେ ଘରେ ଛୁଆମାନେ ଅଛନ୍ତି, ତ ଟାଇମ୍ ହେଲାନି ଭିଡ଼ିଓ କରିବାକୁ। ଆକ୍ଚୁଆଲି ଗରମ ସକାଶେ ଟୋଟାଲି ଭଲ ଲାଗୁନି। ଯେତେବେଳେ ଗରମ ଲାଗୁଛି, ମାନେ ଟୋଟାଲି ଭଲ ଲାଗୁନି, ତ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଦେଖୁଥିବେ ବର୍ତ୍ତମାନ ବହୁତ ଗରମ। ଆମ ଏପଟେ ତ ବହୁତ ଗରମ ହେଉଛି କଟକ ଲାଇନରେ। ଫ୍ୟାନ୍ ବି ଦୁଇ ଦୁଇଟା, ସେ ଫ୍ୟାନ୍ ବି କାମ କରୁନି, ଏତେ ଗରମ ହେଉଛି ଯେ। ରାତିରେ ତ ଶୋଇବା, ରାତିରେ କ'ଣ ଦିନରେ କ'ଣ, ସତ କହିବାକୁ ଗଲେ ମଣିଷ ଟିକେ ଶାନ୍ତିରେ ଶୋଇପାରୁନି, କାହିଁକିନା ଗରମ ତ ହେଉଛି ନା। ଫ୍ୟାନ୍ ଲାଗିକି ବି ଦେହରୁ ଝାଳ ବାହାରୁଛି, ଗରମ ହେଉଛି। ତାକୁ ସତ କହିବାକୁ ଗଲେ କୋଠା ଘର ଯାହାର, ତାଙ୍କ ଘର ତ ଗରମ ଲାଗୁଥିବ, କାହିଁକିନା ଆମ ଘରେ ବି ଖରା ଅଧିକା ପଡ଼ୁଛି। ଖରାଟା ପୁରା ପଡ଼ୁଛି, ଗଛ ଫଛ ନାହିଁ ଘର ପାଖରେ। ଗଛ ଥିଲେ ହଁ ଛାଇ ହେଇଯିବ, କିଛି ନାହିଁ। ତ ବହୁତ ଗରମ ଲାଗୁଛି। ପିଏ, ଚା ପିଏ ସରିଲା, ଯିବି ରୁଟି କରିବି। ତ ରୋଷେଇ କରିବାକୁ ତ ଇଚ୍ଛା ହେଉନି, କିନ୍ତୁ ରୋଷେଇ ନ କଲେ କ'ଣ ଖାଇବା? ପିଲାମାନେ ବି ଖାଇବେନି। ହଁ, ଜଣେ ଅଛି, ହଁ, ଆଡ଼ଜଷ୍ଟମେଣ୍ଟ କରିଦେବ। ଆମେ 5 ଜଣ ତ। ଯାଉଛି, ଯିବି, ରୁଟି ତରକାରୀ କରିବି। ଆଉ ମୋ ଭାଇ ଆସିଛି। ଯାହା ତ ଗରମ ହେଉଛି, ସେଥିରେ ପୁଣି ଆପଣ ଜାଣିଥିବେ କି ଲାଇନ୍ କେମିତି କଟୁଛି ବି, ମାନେ ଅଧଘଣ୍ଟାରେ ଥରେ କରେଣ୍ଟ ଯାଉଛି। ତ ଯାହା ଘରେ ଥିବ ସିଏ ଫ୍ୟାନ୍ ତଳେ, ତ ଯାହା ଘରେ ନଥିବ ସିଏ କ'ଣ କରିବ? ତ ଗରମରେ ରହିବା ଛଡ଼ା କିଛି ଉପାୟ ନାହିଁ। ତ ରଖୁଛି। ଗରମ ହେଲେ ବି ରୋଷେଇ କରିବାକୁ ପଡ଼ିବ, ରୋଷେଇ କଲେ ତ ଖାଇବୁ। ତ ରଖୁଛି, ଯାଉଛି, ଯିବି, ରୁଟି ତରକାରୀ କରିବି। ରଖୁଛି।